ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଲ ପାଉଥାନ୍ତୁ। ଆଜି ହେଉଛି ଖୁଦୁରୁକୁଣୀର ଶେଷ ପାଳି। ମୁଁ ବର୍ତ୍ତମାନ ଖୁଦୁରୁକୁଣୀ ପାଖକୁ ଯାଇଥିଲି ଆଉ ସେଇଠୁ କିଛି ଟିପ୍ସ ଆଣିଛି, ଆପଣଙ୍କୁ ସେୟାର କରିବି। ଆଉ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆସନ୍ତୁ ଭିଡ଼ିଓଟି ଦେଖିବା ସମ୍ପୂର୍ଣ୍ଣ ରହିଲା। ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ସକାଳୁ କ'ଣ ମୁଁ କରିସାରିଛି ଦେଖନ୍ତୁ। ବାହାରେ କିପରି ବର୍ଷା ହେଉଛି, ବର୍ଷାର ମୌସୁମ ଅଛି। ଫୁଲ ତୋଳିବାକୁ ଯିବା। ଆଜି ହେଉଛି ଖୁଦୁରୁକୁଣୀର ଶେଷ ରବିବାର। ପିଲାମାନେ ବି ଫୁଲ ପାଇନଥିବେ, କାରଣ ବର୍ଷା ହେଉଛି ଯେହେତୁ ଫୁଲ ବହୁତ କମ୍ ଫୁଟିଛି। ଏଇ ଦେଖନ୍ତୁ, ମନ୍ଦାର ଗଛକୁ ଦେଖନ୍ତୁ, ଗୋଟେ ଅପରାଜିତା ଗଛ ଦେଖନ୍ତୁ। ଯାଉଛି ଦୁଇଟା ଫୁଲ ତୋଳିକି ନେଇକି ଆସେ, କେତେ ଫୁଟିଛି ଦେଖିବା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲ ତୋଳିକି ଆଣିଲି। ଅଳ୍ପ ଆଜି ଫୁଟିଛି ବର୍ଷା ଯୋଗୁଁ। ଏଇଟା ଦେଖନ୍ତୁ, ଏଇଟା ଅଶୋକ ଫୁଲ, ଏଇଟା ହରଗୌରିଆ, ହଜାରୀ ହରଗୌରିଆ ଫୁଲ, ଆଉ ଏଇଟା ଝୁଲଣ ମନ୍ଦାର। ଗୋଲାପ ଫୁଲ ଗୋଟାଏ ଫୁଟିଛି ଆଉ ଅପରାଜିତା କେତେଟା ଅଛି, ବାସ୍ ଏତିକି। ଆଉ ଟଗର ଫୁଲ ଗଛରେ ଦୁଇଟି ଦେଖାଯାଉଛି, ତାକୁ ଆଣିପାରିଲିନି, ବର୍ଷା ହେଉଛି। ବହୁତ କମ୍ ବି ଫୁଲ ଫୁଟିଛି। ଯାହା ହଉ, ସେତିକିରେ ଆଜି ଆଡ଼ଜଷ୍ଟ କରିନେବା। ବର୍ତ୍ତମାନ ପୂଜା କରି ମୁଁ ବାଡ଼ିକୁ ଯିବି। ବାଡ଼ିରେ ଲୋକ ପଡ଼ିଛନ୍ତି, କାମ ହେଉଛି, ସାରୁ କୋଡ଼ା ହେଉଛି। ଏଠିକି ଯିବା ପାଇଁ ପ୍ରସ୍ତୁତ ହୋଇଯିବି। ତାଙ୍କ ପାଇଁ ପୁଣି ରୋଷେଇ ଅଛି। ଦେଖନ୍ତୁ, ଇଏ କଦଳୀ ଆଉ କଲରାର ଚିପ୍ସ ଅଛି। ଇଏ ଲୋକ ଆସିବେ, ଖାଇବେ। ବାଡ଼ିରେ ପଡ଼ିଛନ୍ତି ଆଜି। ତାପରେ ଏପଟେ ଦେଖନ୍ତୁ, ଫୁଲକୋବି, ଫୁଲକୋବି ଆଳୁ ସାରୁ ତରକାରୀ ହେଇଛି। ବାଡ଼ିରୁ ଆସିଲା ପରେ ମୁଁ ଖୁଦୁରୁକୁଣୀ ପାଖକୁ ଯାଉଛି। ଆପଣ ଦେଖନ୍ତୁ ସେ ଭିଡ଼ିଓଟିକୁ। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ଜଗିଥିଲା, କେ ବୋଲେ ଭାତ ମୂଷ ମାଟି ବନସ୍ତେ ଖାଉଥିଲା। କାଲି ଫୋନ କରି।